ପୋଲିସ ତ ପିହୁକୁ ଖୋଜିବାର ଚେଷ୍ଟା ହିଁ କରୁନାହାନ୍ତି, ଯେହେତୁ ଗଡ଼ିଆ ପୋଖରୀ ଅଯଥା ଆଡ଼ରେ ଆସିକି ଖୋଜିଲେ। ତ ଯେହେତୁ ଆମେ କହିଲୁ କି ପିଲାକୁ କିଏ ଉଠେଇକି ନେଇଛି, କିଡ଼ନାପ କରିକି ନେଇଛି, ତ ଗଡ଼ିଆ ପୋଖରୀ ଅଯଥା ଆଡ଼ରେ ଆସିକି ଖୋଜୁଥିଲେ, ଯାହା ଆମକୁ ଯାହା ମାନସିକ ଚିନ୍ତା ଦେଲେ ତା ଛଡ଼ା କିଛି ନୁହଁ। ତାପରେ ବି କାହାକୁ ସବୁ ଡକେଇଥିଲେ ଏଠୁ, ଆମ ହାଫ୍ କିଲୋମିଟର ହବ ସେତେବେଳେ ବି ପୋଖରୀ କାମ ଗୋଟେ ଚାଲିଥିଲା ଝିଅ ହଜିଲା ଟାଇମ୍ରେ, ତ ତାଙ୍କୁ ଡକେଇଥିଲା ଯେହେତୁ, ସେମାନେ ବି ଆସିକି ଆମକୁ ବହୁତ ଅସଭ୍ୟ ଭାଷାରେ, ମୋ ମାଆକୁ ମୋତେ ବହୁତ ଅସଭ୍ୟ ଭାଷାରେ କରିକି ଗାଳି ଗୁଲଜ କଲେ। କାହିଁକି ନା ଆଜି ଯେହେତୁ ଆମ ଘର ପାଖରେ ଆସି ଅସଭ୍ୟ ଭାଷା କରି ଗାଳି ଦେଇକି ଯାଇପାରୁଛନ୍ତି, ଘରେ ଯେହେତୁ ମୋ ଭାଇମାନେ ବି ବାହାରକୁ ପଳେଇଲେଣି, ମୋ ହଜବେଣ୍ଡ କେତେବେଳେ କାମକୁ ଯାଉଛନ୍ତି, କେତେବେଳେ ଘରେ ରହୁଛନ୍ତି, ନଥିବା ଅବସ୍ଥାରେ ଯଦି କୌଣସି ଆମର ମାଆ ଝିଅ ମୋ ଛୁଆ ମୋ ଛୋଟ ପୁଅର ଯଦି କୌଣସି କ୍ଷତି ହୁଏ, ତ ପୋଲିସ ପ୍ରଶାସନ ଯେଉଁ ବିଞ୍ଜାରପୁର ପୋଲିସ ହିଁ ଦାୟୀ ହେବେ। କାହିଁକି ନା ଚାରିଦିନ ହେଲାଣି ଆମକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଯିଏ ଗାଳି ଦେଇଥିଲେ ତାଙ୍କୁ ବି ଡାକିକି ପଚାରି ପାରୁନାହାନ୍ତି, ତ ଆମକୁ ଆମ ପିଲାକୁ ଖୋଜିକି ଆଣିକି ଦେବେ ବୋଲି କ'ଣ ବିଶ୍ୱାସ ଭରସା ରହିବ।